ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନବରଙ୍ଗପୁର ହୋମଗାର୍ଡ଼ର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାର୍ଟ ଟୁଟି ନେଇକି ଆସିଛି, ଯାହାକି ଆପଣଙ୍କୁ ପରୀକ୍ଷା ପୂର୍ବରୁ ଦେଖିକି ଗଲେ 100% ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଲା, ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଉଛି ନବରଙ୍ଗପୁରରେ ଅବସ୍ଥିତ। ତ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ପ୍ରସିଦ୍ଧ ପୋଡ଼ାଗଡ଼ ଦୁର୍ଗ ଏକ ପ୍ରାଚୀନ ଐତିହାସିକ ସ୍ଥଳ। ପ୍ରାଚୀନ ଓଡ଼ିଶାର କେଉଁ ପ୍ରମୁଖ ରାଜବଂଶ ସହିତ ଏହା ଜଡ଼ିତ? ଉତ୍ତର ହେଉଛି ନାଳ ରାଜବଂଶ ସହିତ ଏହା ଜଡ଼ିତ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଜନସଂଖ୍ୟାର ପ୍ରାଥମିକ ବୃତ୍ତି କ'ଣ? ତ ଉତ୍ତର ହେଉଛି କୃଷି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ପାପଡ଼ାହାଣ୍ଡିରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ କେଉଁ କେଉଁ ହିଷ୍ଟୋରିକାଲ ଐତିହାସିକ ଆନ୍ଦୋଳନର ଶହୀଦମାନଙ୍କୁ ସ୍ମରଣ କରେ? 4 ନମ୍ବର ଉତ୍ତର ହେଉଛି ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କେଉଁ ନଦୀ ନବରଙ୍ଗପୁର ଜିଲ୍ଲା ଦେଇ ପ୍ରବାହିତ ଏବଂ ଗୋଦାବରୀ ନଦୀର ଏକ ପ୍ରମୁଖ ଶାଖା ନଦୀ ଅଟେ? ଉତ୍ତର ହେଉଛି ଇନ୍ଦ୍ରାବତୀ ନଦୀ। କ୍ୱେଶ୍ଚନ୍ ନମ୍ବର 6, ନବରଙ୍ଗପୁରର ପାରମ୍ପରିକ ମୁଣ୍ଡେଇ ପର୍ବ କେଉଁ ଋତୁର ଉତ୍ସବ? ଏଇ 6 ନମ୍ବର କ୍ୱେଶ୍ଚନ୍ଟି, ଏଠି ଉତ୍ତର ଫସଲ ଦେଇଛି, ଏହା ଭୁଲ ଉତ୍ତର ଅଟେ। ତ ଏହାର କମେଣ୍ଟରେ ମୁଁ ଏହାର ଉତ୍ତର ଦେଇଦେବି, ଆପଣମାନେ ଦେଖିନେବେ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ନବରଙ୍ଗପୁର ଜିଲ୍ଲା କେଉଁ ପ୍ରମୁଖ ଅର୍ଥକାରୀ ଫସଲ ଚାଷ ପାଇଁ ଜଣାଶୁଣା? ଉତ୍ତର ହେଉଛି ମକା। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ନବରଙ୍ଗପୁର ଅଞ୍ଚଳରେ ନିମ୍ନଲିଖିତ କେଉଁ ଜନଜାତି ଗୋଷ୍ଠୀ ଦେଖାଯାଏ? ଉତ୍ତର ହେଉଛି କନ୍ଧ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ପ୍ରସିଦ୍ଧ ଯୋଗୀ ମଠ ଗୁମ୍ଫା ମନ୍ଦିର ଜିଲ୍ଲାର କେଉଁ ଅଞ୍ଚଳରେ ଅବସ୍ଥିତ? ତ ଉତ୍ତର ହେଉଛି ପାପଡ଼ାହାଣ୍ଡିଠାରେ ଏହା ଅବସ୍ଥିତ ଅଟେ। 10 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲା ଦେଇ ଇନ୍ଦ୍ରାବତୀ ପ୍ରକଳ୍ପର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରକଳ୍ପ ଅଛି, ତାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ନା ଜଳସେଚନ ଏବଂ ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। 11 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁରରେ ଗୁଡ଼ାହାଣ୍ଡି ପାହାଡ଼ କ'ଣ ପାଇଁ ପ୍ରସିଦ୍ଧ ଅଟେ? ତ ଉତ୍ତର ହେଉଛି ପ୍ରାଚୀନ ପଥର ଓ ଚିତ୍ରକଳା ପାଇଁ ଏହା ପ୍ରସିଦ୍ଧ। 12 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲା ଭାରତର କେଉଁ ରାଜ୍ୟ ସହିତ ସୀମା ଅଂଶୀଦାର ଅଟେ? ଆଉ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ସହିତ ସୀମା ଅଂଶୀଦାର ଅଟେ। 13 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ନବରଙ୍ଗପୁର ଜିଲ୍ଲାର ଏକ ପାରମ୍ପରିକ ହସ୍ତଶିଳ୍ପ ଅଟେ? ଉତ୍ତର ହେଉଛି ଲ୍ୟାକ୍ କ୍ରାଫ୍ଟ। ଏହା ହେଉଛି ପାରମ୍ପରିକ ହସ୍ତଶିଳ୍ପ ଅଟେ। 14 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁରର ପ୍ରସିଦ୍ଧ ମା ଭନ୍ଦରଘରାନୀ ମନ୍ଦିର କେଉଁ ଦେବତାଙ୍କ ଭକ୍ତମାନଙ୍କ ପାଇଁ ଏକ ମହତ୍ ସାଇଟ୍ ବା ପୂଣ୍ୟ ସ୍ଥାନ ଅଟେ? ଉତ୍ତର ହେଉଛି ଦେବୀ ଦୁର୍ଗା ମନ୍ଦିର। 15 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲା କେଉଁ ବର୍ଷ ଗଠିତ ହୋଇଥିଲା? ଉତ୍ତର ହେଉଛି 1992 ମସିହାରେ ଏହା ଗଠିତ ହୋଇଥିଲା। 16 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଓଡ଼ିଶାର କେଉଁ ଭୌଗୋଳିକ ବିଭାଜନରେ ଅବସ୍ଥିତ? ଉତ୍ତର ହେଉଛି ସେଣ୍ଟ୍ରାଲ ଡିଭିଜନ, ଯୋଉଟା କୁହନ୍ତି କେନ୍ଦ୍ରୀୟ ଉଚ୍ଚଭୂମିରେ ଏହା ଅବସ୍ଥିତ। 17 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁରର ନିକଟତମ ପ୍ରମୁଖ ବିମାନ ବନ୍ଦର କେଉଁଟା? ଉତ୍ତର ହେଉଛି ଜଗଦଲପୁର। 18 ନମ୍ବର କ୍ୱେଶ୍ଚନ୍, ସାଇଧରା ଜଳପ୍ରପାତ ଜିଲ୍ଲାର ଏକ ପର୍ଯ୍ୟଟନ ଆକର୍ଷଣ। ଏହାକୁ କେଉଁ ନାମରେ ମଧ୍ୟ ଏହା ଜଣାଶୁଣା ଅଟେ? ତ ଉତ୍ତର ହେଉଛି ସାତଟି ଜଳପ୍ରପାତ ନାମରେ ଏହା ଜଣାଶୁଣା ଅଟେ। 19 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ସଦାଶିବ ତ୍ରିପାଠୀ, ଯିଏ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ କେଉଁ ଜିଲ୍ଲାରେ ଥିଲେ? ଉତ୍ତର ହେଉଛି ନବରଙ୍ଗପୁର ଜିଲ୍ଲାରେ ସେ ଥିଲେ। ତାପରେ 20 ନମ୍ବର କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା। ନବରଙ୍ଗପୁର ଜିଲ୍ଲାରେ କେଉଁ ପ୍ରମୁଖ ଖଣିଜ ସମ୍ପଦ ମିଳେ? କେଉଁ ଖଣିଜ ସମ୍ପଦଟି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ହେଉଛି ମିକା। ମିକା ହେଉଛି ନବରଙ୍ଗପୁର ଜିଲ୍ଲାର ଏକ ପ୍ରମୁଖ ଖଣିଜ ସମ୍ପଦ ଅଟେ। ତ ଏଇ ଖଣିଜ ସମ୍ପଦଟି ନବରଙ୍ଗପୁର ଜିଲ୍ଲାରେ ମିଳେ। ତ ଏତିକି ଥିଲା ଆଜିର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆହୁରି ଅଧିକ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।